ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳରେ ପାଗ ବଦଳିବା ଆରମ୍ଭ କରିଛି। ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ବର୍ଷା ଓ ତୁଷାରପାତ ଘଟିଛି। ଉପତ୍ୟକାର ପର୍ବତ ଅଞ୍ଚଳରେ ଧଳା ଚାଦର ବିସ୍ତାର କରିଛି। ହାଲୁକା ବର୍ଷା ଯୋଗୁଁ ଜାମ୍ମୁ ଡିଭିଜନର ଅନେକ ଅଞ୍ଚଳରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ବର୍ଷା ସହିତ ମାତା ବୈଷ୍ଣୋଦେବୀଙ୍କ ଭବନରେ ଥଣ୍ଡା ମଧ୍ୟ ବୃଦ୍ଧି ପାଇଛି। ତୁଷାରପାତ ହେତୁ ଶ୍ରୀନଗର ଲେହ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଯାଇଛି। ରାଜ୍ୟର ଅନେକ ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3-6 ଡିଗ୍ରୀ ହ୍ରାସ ପାଇଛି। ଶ୍ରୀନଗର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ପୁଣି ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବ ନଭେମ୍ବର 4ରୁ କାଶ୍ମୀରରେ ଦେଖାଦେବ। ଶ୍ରୀନଗର ଲେହ ଜାତୀୟ ରାଜପଥରେ ତୁଷାରପାତ ହୋଇଛି। ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳ ଗୁଲମର୍ଗ ସହିତ ସିନ୍ଥାନ୍ ଟପ୍, ଡ୍ରାସ୍, ମିନାମାର୍କ, ରଜଦାନ ପାସ୍ ଇତ୍ୟାଦି ପାର୍ବତ୍ୟ ଅଞ୍ଚଳ ତୁଷାରପାତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ନଭେମ୍ବର 4 ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ବର୍ଷା ସହ ତୁଷାରପାତ ହୋଇପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।